ତାହା ବିଷୟରେ କାହା ବିଷୟରେ ସେମାନେ ଆଲୋଚନା କରନ୍ତି? ବ୍ରହ୍ମଜ୍ଞାନ, ଆତ୍ମଜ୍ଞାନ ବିଦ୍ୟା ହେଉଛି ଦୁଇ ପ୍ରକାର, ଗୋଟିଏ ହେଉଛି ଅପରା ବିଦ୍ୟା, ଗୋଟିଏ ହେଉଛି ପରା। ଅପରା ମାନେ ନିମ୍ନ, ପରା ମାନେ ଶ୍ରେଷ୍ଠ। ପରା ବିଦ୍ୟା ଆମେ ଯାହା ପାଠ ପଢ଼ୁଛୁ, ଗଣିତ, ସାହିତ୍ୟ, ଇଂରାଜୀ, ଭୂଗୋଳ, ମେଡ଼ିକାଲ, ଯୁଦ୍ଧ ବିଦ୍ୟା, ଜ୍ୟୋତିଷ ବିଦ୍ୟା, ଏସବୁ ହେଉଛି ଅପରା ବିଦ୍ୟା। ପରା ବିଦ୍ୟା ହେଉଛି ଆତ୍ମବିଦ୍ୟା, ବ୍ରହ୍ମ ବିଦ୍ୟା, ତାକୁ ଉଭୟ ବିଦ୍ୟା ଆମର ଦରକାର। ଅପରା ବିଦ୍ୟା ବି ଦରକାର ଆଉ ପରା ବିଦ୍ୟା ବି ଦରକାର, ସମାଜର ଉନ୍ନତି ପାଇଁ ଉଭୟ ବିଦ୍ୟା ଦରକାର। କିନ୍ତୁ ଯଦି ପରା ବିଦ୍ୟା ନାହିଁ ଆଉ କେବଳ ଯଦି ଅପରା ବିଦ୍ୟା କେବଳ ଅଛି, ତାହେଲେ ବିଶେଷ ଲାଭ ଆମକୁ ପାଇପାରିବା। ଯଦି ବି ପରା ବିଦ୍ୟାକୁ ଏକ ସ୍ଥିତି ତୁଳନା କରାଯାଏ ଆଉ ବାକି ବିଦ୍ୟାମାନଙ୍କୁ ଦୀର୍ଘ ସମୟ, ନିଜସ୍ୱ କୌଣସି ମୂଲ୍ୟ ନାହିଁ, କିନ୍ତୁ ଏକ ଯଦି ରହିଗଲା ତାର ମୂଲ୍ୟ ବହୁତ ବଢ଼ିଯାଏ। ଆମର ଉଭୟ ବିଦ୍ୟା ଦରକାର। ସମସ୍ତେ ପଢ଼ୁଛନ୍ତି, ଷଷ୍ଠ ଶ୍ରେଣୀ, ଦଶମ ଶ୍ରେଣୀ ପଢ଼ିବେ, ଦଶମ ଶ୍ରେଣୀ ପାସ୍ କଲା ପରେ ମୁଁ କଲେଜରେ ପଢ଼ିବ, ସ୍ପେଶିଆଲିଟି ସ୍ପେଶିଆଲ ସବଜେକ୍ଟ ମାନେ ପଢ଼ିବ, ତାପରେ କିଏ ଇଞ୍ଜିନିୟରିଂ ଯିବ, କି ମେଡ଼ିକାଲ ଯିବ, କି ମ୍ୟାନେଜମେଣ୍ଟ ପଢ଼ିବ, କିଏ ମିଲିଟାରୀ ଯିବ, କିଏ ଟିଚର ହେବ, ସ୍ପେଶିଆଲାଇଜେସନ ହେବ, ବୁଝିପାରିଲ? ତେଣୁ ଅପରା ବିଦ୍ୟା ଆମେ ପଢ଼ିବା, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଭୂଗୋଳ, ସାହିତ୍ୟ ଏସବୁ ରହିବ, କିନ୍ତୁ ପରା ବିଦ୍ୟାର ଆବଶ୍ୟକତା ମଧ୍ୟ ରହିଛି। ସେଥିପାଇଁ ସରକାର ପାଠ ପୁସ୍ତକ ମାନଙ୍କରେ ଏଇଭଳି ବିଷୟ ରଖିଛନ୍ତି, ମୃତ୍ୟୁ ବିଜୟୀ ବାଳକ କ'ଣ ହୋଇପାରେ, ସେ ମୃତ୍ୟୁ କେମିତି ବିଜୟ କଲେ ମଧ୍ୟ ଆଉ କେମିତି ଆମେ ମଧ୍ୟ କ'ଣ ବିଜୟ କରିପାରିବା କି, ସେ ପ୍ରଶ୍ନ। ତେଣୁ ଏହାକୁ କୁହାଯାଏ ଉପନିଷଦ, ବ୍ରହ୍ମ ବିଦ୍ୟା, ଆତ୍ମବିଦ୍ୟା, ଏହା ବିଭିନ୍ନ ନାମ ଅଛି ଉପନିଷଦ। ତୁମେ ବ୍ୟାକରଣ, ସଂସ୍କୃତ ବ୍ୟାକରଣ, ଓଡ଼ିଆ ବ୍ୟାକରଣ ପଢ଼ିଥିବ, ଉପସର୍ଗ ପଢ଼ିଛ, ଏକୋଇଶଟି ଉପସର୍ଗ ଅଛି, ପ୍ର, ପରା, ଅଫ, ସମ, ଅନୁ, ଅବ, ନିର, ଦୂର, ଅଭି, ବି, ଅଧିସୁ, ଅତି, ମି, ପ୍ରତି, ପରି, ଅଭି, ଉପ, ଏଟା ସବୁ ଉପସର୍ଗ ମାନେ କ'ଣ, ଶବ୍ଦର ଆଗରେ ଏଟା ଲାଗିବ ଆଉ ନୂତନ ନୂତନ ଶବ୍ଦ ଗଠନ କରିବ। ଯେମିତି ମନେକର ମୁଁ ତୁମକୁ ଗୋଟେ ଶବ୍ଦ କହୁଛି ଯୋଗ, ତାପରେ ତା ଆଗରେ ତୁମ ଉପସର୍ଗ ଲଗେଇ ଦେଖ, ଏମିତି ନୂଆ ନୂଆ ଶବ୍ଦ ମାନେ ଭିତରେ ପ୍ର ଉପସର୍ଗ ଲାଗିଲା ଯୋଗରେ, କ'ଣ ହେଲା, ପ୍ରୟୋଗ, ପ୍ରୟୋଗ ଶବ୍ଦ ଅର୍ଥ କ'ଣ, ଆପ୍ଲିକେସନ, ପ୍ରୟୋଗ, ଏକ୍ସପେରିମେଣ୍ଟ, ପ୍ରୟୋଗ। ସମ ଉପସର୍ଗ ଲାଗିଲେ କ'ଣ ହେଲା, ସଂଯୋଗ, ସଂଯୋଗ ମାନେ କ'ଣ, କୋଇନ୍ସିଡେନ୍ସ, ଦୁଇଟା ଏକ ଗୋଟିଏ ସମୟରେ ହେଲା ସଂଯୋଗ। ଟୁ ଉପସର୍ଗ ହେଲେ କ'ଣ ହେବ, ଦୁର୍ଯୋଗ, ଏମିତି ଭିନ୍ନ ଭିନ୍ନ ଅଛି, ପ୍ର, ପରା, ଅଫ, ସମ, ଅନୁ, ଅନୁଯୋଗ, ବି ହେଲେ କ'ଣ ହେବ, ବିଯୋଗ, ଦେଖ ମିନିଂ ପୁରା ବଦଳି ଯାଉଛି, ବୁଝିପାରୁଛ, ଯୋଗ ଶବ୍ଦର ଅର୍ଥ ଯାହା ଉପସର୍ଗ ମାନେ ଲାଗିଲେ ସେ ଅର୍ଥ ବଦଳି ଯାଉଛି। ସେମିତି ଉପନିଷଦ ଶବ୍ଦରେ କେତୋଟି ଉପସର୍ଗ ଲାଗିଛି କହିଲେ, ଉପ ଗୋଟେ ଉପସର୍ଗ ଆଉ ଗୋଟେ ନି ଗୋଟେ ଉପସର୍ଗ, ତାର ଅର୍ଥ ଗୁରୁଙ୍କର ସମୀପରେ ବସିବା ଏବଂ ନିଜର ସମସ୍ତ ସନ୍ଦେହ ଦୂର କରିବା, ସନ୍ଦେହ ଦୂର କରିବା, ସତ୍ୟକୁ ଉପଲବ୍ଧ କରିବା, ସତ୍ୟ କ'ଣ, ସତ୍ୟର କ'ଣ ଡେଫିନେସନ କ'ଣ କରିବ, ସତ୍ୟ କାହାକୁ କରିବ, ଯାହା କେବେ ବି ପରିବର୍ତ୍ତନ ହୁଏ ନା, ସବୁ ସମୟରେ ଯାହା ଏକ ସେଟା ହେଉଛି ସତ୍ୟ। ଏମିତି କ'ଣ ଜିନିଷ ଅଛି ଦୁନିଆରେ, କ'ଣ ଏମିତି ଜିନିଷ ଅଛି ଯାହାକି ପରିବର୍ତ୍ତନ କରିବ, ଯାହା ଜିନିଷ ଅଛି ଦୁନିଆରେ ସବୁଯାକ ପରିବର୍ତ୍ତନ, ସବୁ ବଦଳୁଛି, ପୃଥିବୀ ଯାକ ଘୁରୁଛି, ସୂର୍ଯ୍ୟ ଘୁରୁଛି ନିଜ ଚାରିପଟେ, ପରିବର୍ତ୍ତନ ଗୋଟେ ନଦୀ ସ୍ରୋତ ସବୁବେଳେ ଚାଲିଛି, ଶରୀର
ସବୁ ସମୟରେ ପରିବର୍ତ୍ତନ ଚାଲିଛି। ତେଣୁ କ'ଣ ଏମିତି ଜିନିଷ ଅଛି ଯାହାକୁ ପରିବର୍ତ୍ତନ ସ୍ୱାମୀ ବିବେକାନନ୍ଦ ଗୋଟେ ବଢ଼ିଆ ବାଣୀ ହେଲା, ଉଠ ଜାଗ, ଯେପର୍ଯ୍ୟନ୍ତ ଲକ୍ଷ୍ୟ ପ୍ରାପ୍ତ ହେଇନାହୁଁ ବିଶ୍ରାମ ନାହିଁ। ଲକ୍ଷ୍ୟ କ'ଣ? ସତ୍ୟ, ସତ୍ୟକୁ ପ୍ରାପ୍ତ, ସତ୍ୟକୁ ଜାଣିବୁ। ତୁମେ ସମସ୍ତେ ରାତିରେ ଶୋଉଛ, ସ୍ୱପ୍ନ ଦେଖିଲ ନାହିଁ? ସ୍ୱପ୍ନ ଦେଖିଲ ସମସ୍ତେ? ସ୍ୱପ୍ନ ଦେଖିଲା ବେଳକୁ ତୁମେ ମୋତେ ଗୋଟେ ଜିନିଷ କୁହ, ସ୍ୱପ୍ନ ଦେଖିଲା ବେଳକୁ ସ୍ୱପ୍ନଟା ସ୍ୱପ୍ନ ଭଳିଆ ଲାଗେ କି ସତ୍ୟ ଭଳିଆ ଲାଗେ? ସତ ଭଳିଆ ଲାଗେ, ପୁରା ସତ ଭଳିଆ ଲାଗେ, ନାଇଁ କି? ପ୍ରତ୍ୟେକ ଦିନ ଆମେ ସ୍ୱପ୍ନ ଦେଖୁଛୁ, ନିଦରୁ ଭାଙ୍ଗିଛୁ, ଜାଣୁଛୁ ଏଇଟା ସ୍ୱପ୍ନ ଥିଲା, ତା ପରଦିନ ପୁଣି ଶୋଉଛୁ, ପୁଣି ସ୍ୱପ୍ନ ଦେଖୁଛୁ, ପୁଣି ସ୍ୱପ୍ନ ଦେଖିଲା ବେଳକୁ ଭାବୁଛୁ ଏଇଟା ସତ। ଯେତେବେଳେ ଆମେ ନିଦରୁ ଜାଗୁଛୁ, ନିଦରୁ ଉଠୁଛୁ, ସେତେବେଳେ ଆମକୁ ଜଣାପଡ଼ୁଛି ଯେ ଓ ଏଇ ଜାଗ୍ରତ ଅବସ୍ଥା ଯେଉଁ ଅଛି ଆମର, ଏଠି ତୁମେ ଯେଉଁ ବସିଛ, ମୁଁ ଯେଉଁ ବସିଛୁ, କଥା କହୁଛୁ, ସ୍କୁଲରେ ପଢ଼ୁଛୁ, ଗାଁରେ ଅଛୁ, ବିଭିନ୍ନ କ୍ରିକେଟ୍ ଖେଳୁଛୁ।